ଆଡ଼ିଆଳ ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସିବା ପରେ ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଲା, ମୁଁ ଭାବୁଛି 40,000 ଭୋଟ ଉପରେ ଅତି ବିରାଟ ପାଣିଗ୍ରାହୀ ଜିତିବେ। कौन ऑब्जर्व कर चुनते हैं अपन ऑब्जर्व और ऐसे चुनते खड़ियाल विधानसभा बुझ चुनते कौन जब ऑब्जर्व एक्चुअल हिसाब रे कोई भी 40,000-50,000 वोट ने खड़ियाल निर्वाचन मंडल में बीजेपी जनता तो निश्चित है। मैं इधर नवीन पटनायक माननीय मुख्यमंत्री को जो स्पर्श चल रही है खड़ियाल निर्वाचन मंडल लिए हमें एमपी प्रार्थी लंबोदर न्याल एवं वज्राज पाणिग्राही दुई जन जाक 50,000 वोट जीतने आम आशा हो तो आज आई सेलिब्रिटी किसी प्रभाव पड़े कि निश्चय पड़े आउ लोक बहुत उत्साहित अच्छा आउ निश्चित भाव में सेलिब्रिटी भी लोक जमा हम देखते आउ निश्चित भाव में प्रभाव पड़े सब आज नवीनमय निर्वाचन खास कर उत्साहित करने आज बाइक सुपरस्टार अर्चिता सब्यसाची आगामी दिन में प्रभावित हो ଡବଲ ଶଙ୍ଖ ବାଜିବ ସେଭେନ୍ ପ୍ଲସ୍ ୱାନ୍ ହେବ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ଖଡ଼ିଆଲର ଅଧିରାଜ ଭାଇ ବହୁ ଭୋଟ୍ ଜିତିବେ ଏବଂ ଲୋକସଭାରେ ମଧ୍ୟ ବହୁତ ଭୋଟ୍ ଜିତିବେ ଲୋକଙ୍କର ଆଶା ଯାହା ଅଛି ଏ ଅଞ୍ଚଳ ପାଇଁ ଯାହା ବିକାଶ ହେଇଛି ସଡ଼କ ବିଜୁଳି ପାଣିଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଲୋକଙ୍କ ପାଖରେ ପହଞ୍ଚିଥିବାରୁ ଲୋକ ବହୁତ ଆନନ୍ଦିତ ବହୁତ ଖୁସି 11 ତାରିଖ ଦିନ ଆପଣମାନେ ଦେଖିବେ ହଜାର ହଜାର ଲୋକ ସାମିଲ ହେଇ ବିଜୁ ଜନତା ଦଳରେ ଭୋଟ ଦେବେ ଡବଲ ସଂଖ୍ୟାରେ ଭୋଟ ସାର୍ ଏଠିକାର ସ୍ଥାନୀୟ ସମସ୍ୟା ମାନେ ଯେଉଁ ରହିଛି ଯେ ମତଦାତା ମାନଙ୍କ ପାଖ ଆପଣ ଯାଇଛନ୍ତି ତାହା କେତେ କେମିତି କେତେ ପୂରଣ କରିବେ ସ୍ଥାନୀୟ ସମସ୍ୟା ବିଗତ ଦିନରେ ତାହା ଆଚାର୍ଯ୍ୟ ସହାୟତା ସହାୟତା